Na festa do fim de semana, nada vai me parar, nada vai me parar. हेलो हाँ एपा ड्यूटी साइड रे अछि हाँ 4 तारिख मु पहुंचली 4 तारिख छुट्टी हबो हौ ठीक अछि हेलो हाँ अरे रो रो टिके सुपरवाइजर जी कॉल करछि तो तार बेसी गाणी मस्तानी होछि तासर टिके କଥା कि तो से तो तोके कॉल करछिला हौ ठीक अछि तू सब टिके कार तो मु टिके सुपरवाइजर से टिके କଥା ही हौ ठीक हेलो हाँ सर मु तो एबे ड्यूटी रो अछि हौ हाँ अरे सेपटे पिला नहांती की अरे बार मु तो देखा दो चिया सब तो पिला देखा ना आंटी हो अरे मोरो संचार एडी जग मु जा से पहले पोडा खुजी मते तू जा ना बाळो जीवू जा हो जाऊ छी बाळा रहलू से भले को डाकू सी की दे पता बरे बाल कर दिला तेरे पहले पोडा ठेंगा दवा पास जेती ले तो ठेंगा रख पहले को तू जा ए क्या हुआ कैसे हुआ क्यों हुआ ए बाळो साइकेल लास्ट रखी की जाईची चेन फेल भी कर देची लास्ट बार गिरीश भी जाग नहीं बाळो चेन रे छी बाळो सा मोर बाळो कंपनी डाउटाटा आयो रे मां बाळो ओडिया कंपनी डा आ किछि तो दिन रहिला तार पेमेंट ता मिली जइबो मो 12 साइकिल रे आसीबो रे 12 ड्यूटी आसीबो थोड़े पेमेंट ता आसी जाओ माल बिक्री गड़ी पूरा बिंदास बुली வாடிக்கை மறந்ததும் ஏனோ என்னை வாட்டிட ஆசைதானோ பல கோடி மலர் அழகை மூடி வைத்து மனதை கொள்ளையடிப்பதும் ஏனோ வாடிக்கை மறந்ததும் ஏனோ पहले एक बार गाड़ी खुल की हो रही है ड्राइवर दुटा पड़े आसछन्ती हला ओ मु रखुची देख से जगह तो बहुत चोरी हुए हला जे पुणी नुआ पिला मु सेटू देखिना आसुची तू हमको देखतबु काम कुमा करजनी ना हला हो ठीक है सर काम न करला तू जानची तो कोन करिवु हां ठीक है सर मु आसिले हो ठीक है सर चारि और देखछु बोला हो ठीक है सर 300 दिले तो गाड़ी मार देबु हेलो सर हाँ सर मोर 3 नंबर साइड की जाऊँ सर ये 2 नंबर नगे दी पिला 2 नंबर साइड रे नुआ पिलाटा आछि तो जल्दी बुआ से देखि दबो आ ओए आसुनो तो को बचो जडो जल्दी आ पाकर से या बस ya lo pola gue ketua itu lo pakai lah jadi untuk nggak ada apa-apa sih
जल्दी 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 आ जल्दी Okay, let's go. ଏଠି ଯାଅ ନା ବେ ଏଠି ଲୁହା ପାଣି ଗୁଡା ଅଛି ଏଠି କୁଆଡେ ଯାଉଛ ଏଇ ବତକୁ ଆସ ତ କୋଳରେ ଗଲେ ଆମେ ତାକୁ ଠିକ ଦେଖିବା ଜଲ୍ଦି ଆସ ସେ ପଳେଇଛି ବେଳେ ଆମେ ସେ ଚାନ୍ଦିଟାକୁ ଗାଡ଼ିଦବା ହେଲା ଜଲ୍ଦି ଜଲ୍ଦି ଏଇ ରହିଲୁ ଟିକେ ମୁଁ ସାମାନ ଗୁଡା ଦେଖିଛେ ଅଛି ତ ସାମାନ ଗୁଡା ଠିକ ଠାକ ଅଛି ହଁ ବାଳ ଠିକ ଅଛି ଏପଟକୁ ଯା ତୁ ସେପଟକୁ ଯା ଦୁଇ ଜଣ ବାଣ୍ଟି ଯାଅ ମୁଁ ଏଇ ସାଇଡ ରେ ଅଛି ହେଲା ମତେ ଯା ମାନେ ଚୋରି ସାମାନ ଦେଖିଲେ ମତେ କହିବ ଖାଲି ଇଶାରା ଦେଇଦବ ମୁଁ ପଳେଇ ଆସିବି ହେଲା ତୁ ସେପଟକୁ ଯା କଣ ହେଲା ଏଇଟା ଏଟା ତ ଚକମାଟା ପିନ୍ଧିକି ଦେଖେ କିଲୋରେ ଦିଶିବ ମତେ ଏଟା ତ ରୂପାଟା ବେ ଏଟା କୋଉଠୁ ପାଇଲ କୋଉଠି ଏଠି ଏଟା ବି ଦେଖ ବେ ଏଟା ବି ରୂପା ହେଇଛି ବୋଲେ ଏଟା ତ ରୂପାଟା ତାହେଲେ ଏଠି ଥିଲା ମାନେ ଏଟା ବି ରୂପା ହେଇପାରେ ଉଠାও ଦେଖିବା କଣ ହଉଛି ଆମେ ସବୁଆଡେ ଦେଖ ବେ ବାଳା ଖାଲି ଡାଇରେକ୍ଟ ଉଠେଇ ଦେଲେ ସବୁଆଡେ ଚେକ୍ କରବ ନା ଆଉ କିଏ ଅଛନ୍ତି କି ଜାଣି ତ ଜାଣି ନା ନାଇଁ ଧର ପାଇଗଲି ମୁଁ ଦେଖିଲା କୁଆଡେ ଗଲା ଏ ବାଉ ମତେ ମାରିଦବ ଆଜି ମୋ ଚାକିରି ଖାଇଦବ କୁଆଡେ ଗଲେ ସେମାନେ ସେଇଗୁଡା କିସ ମୋ ଚାକିରି ଖାଇଦବ ଏଗୁଡାକୁ ନିଜେ ଆଗେ ଜୀବନ ରକ୍ଷା କର ଯଦି ବସୁଆ କୁଆଡେ ଗଲେ ତମେ ଆଜି ମୋ ଚାକିରି ଖାଇଦେବେ ଆସିଲା ବେ ତାକୁ ମାର କଣ କରୁଛ ବେ ତୁମେ ମାର ତାକୁ ତାକୁ ମୁଁ ପୁରେଇବି ବାଳ ପିଚାଟା ପଠେଇଦେଲା ବେ ଧର ବେ ତାକୁ ଧର ତାକୁ ମାର ବାଳ ଧର ମତେ ଗୋଇଠା ମାରି ବସେ ଧର ଡାକ ତା ପାଟି ବାଳ କି କଥା ବେ ବଞ୍ଚିଛି ନା ମରିଛି ବେ ବାଳ ଦେଖ ବିଶ୍ୱାସ ତ ଟିକେ ଚାଲିଛି ବଞ୍ଚିଛି ଏଟାকে ଧର ଚାଲ ଉଠ ଧର ଏଟାকে ଧର ଚାଲ ଉଠ ଧର ତାକୁ ଧର ଟେକ ବେ ତା ଖାନ୍ଦର ଟେକିବ ନା ସେ ଟେକିଲେ ସିନା ସେ ଯିବ ତମେ ତ ବାସ୍ ମାଲା ଧରିକେ ଜଲ୍ଦି ଦେଖିବେ ଜଲ୍ଦି ତାକୁ ତାକୁ ଏଠି ରଖ ଏଇଠି ବାସ୍ ତାକୁ ସୁନ୍ଦର ତାକୁ ଧର ମୁଁ ବାନ୍ଧେ ବସା ତାକୁ ଆଣ୍ଠେ ଦଉନୁ ତୁ କଣ କରୁଛୁ ବାଣ
ଏମିତି ବାନ୍ଧିଲେ ସେ ବଞ୍ଚିଲା ଲୋକ ବି ସେ ମରିଯିବ ଜାଣିଲୁ ତାକୁ ଟେକ୍ନିକରେ ବାନ୍ଧିବୁ ନା ବାସ୍ ତା ଗୋଡରେ ଥାଉ ନା ଗୋଡରେ ଥିଲେ କଣ ହବ ତା ବେକ ଯାଇଛି ଆମେ ତାକୁ ଏ ଚଷମା ଟା ଦେଇଦେଇକି ପଳେଇବା ଗୋଟେ କଣ କରିବା ସେ ତ ମରିଲା ସେ ମରିକି ସେ ଫସିଛି ଆଉ ସେ ଏମିତି ଜାଗାରେ ଡ୍ୟୁଟି କୁ କାହିଁ ପିନ୍ଧୁନି ସେ ବାସ୍ ଶାନ୍ତି चलो ସେଠି ତ ଫୋନ ଆସିଥିଲା ସେଠି ନାହିଁ ସିଏ କୁଆଡେ ଗଲା ଦେଖିବାକୁ ପଡିବ। ହ୍ୟାଲୋ ହଁ ହେମରମ ସେଠୁ ଫୋନ ଆସିଥିଲା ଆଉ 3 ନମ୍ବର ସାଇଡୁ ଫୋନ ଆସିଥିଲା କି ପିଲା ନାହିଁ ଆସିଲୁ ଟିକେ ଦେଖିବା କୁଆଡେ ଗଲା। ଏ ରହିଲୁ ସାଇଡୁ 3 ନମ୍ବର ସାଇଡୁ ଫୋନ ଆସିଥିଲା। ହଁ ସାର୍ ପିଲା ନାହିଁ ଆ ଟିକେ ଦେଖିବା ଆଇଲୁ ଶୀଘ୍ର ଡର ଭୟ ବୋଲି କିଛି ନାହିଁ ଜାଣିଛୁ ନା ତାକୁ କାମରୁ ମରେଇ ଦେବେ। ତୁ ତା ଫୋନ ନମ୍ବର ରଖୁଛୁ କି? ନା ସେ ପୁରା ନୂଆ ପିଲା ବୋଲି ତା ଫୋନ ନମ୍ବର ରଖିନି ମୁଁ। ରଖିବା କଥା ନା ଏକା ସହିତ ଏଇଠି ଘଣ୍ଟାଟା ଥିଲା କୁଆଡେ ଗଲା ବେ ସିଏ ତ ନେଇକିନା ପଳେଇଲାନି ତ ନୂଆ ପିଲା ଭତ୍ତା ନାହିଁ କଣ କରିକିନା ଯାଇଥିଲୁ ବେ ତୁ? ମୋବାଇଲ ଏଇଠି ଥା ମୁଁ ଯାଉଛି ସେ ଆର ସାଇଡରେ କାମ ଅଛି ଗଲା କୁଆଡେ ସିଏ ମୁଁ ତ ଜାଣିନି। ଇଏ ମତେ ମରେଇ ଦବ ମାଲିକ ମତେ ମରେଇ ଦବ ମୋ ଚାକିରି ଖାଇଦେଲ ରେ ବାବା ତମେ ମାନେ ଚାକିରି ଖାଇଦେଲ ମୋ ଆଜି ମୁଁ ପଡିଗଲି ଆଜି ସିଓର ମୁଁ ଚାକିରି ଖରା ଖୋଜିବା ଚଲ କୁଆଡେ ଗଲା ସେ ଏବେ এইটা কা চপল এটা কা চপল দেখিলু এইটা ଏଇଟା ସେ ଦୋଷୀର ଚପଲ ନା ଲାଗୁଛି। ତା ଚପଲ କି ଏଇଟା ହଁ ତା ଗୋଟେ ଚପଲ କୁଆଡେ ଗଲା କୁଆଡେ ତା ମୁଁ ଏକୁ ଯାଉଛି ହେଲା ତ ତା ଚପଲ ପାଇଲି କୁଆଡେ ସେଇପଟେ ଦେଖିବା ଆଉ କୁଆଡେ ଗଲା ସେ ତ ଚପଲ ଗୁଡା ଏଠି ପଡିଥିଲା ଗଲା କୁଆଡେ ଏଟା ତ ସେଇ ସିଏ ମଳେଇ ଦେଖିବା ମଳେଇ ଗଲା ନା କଣ ହେମରମ କୁଆଡେ ଗଲୁ ଭାଇ ଟିକେ ଆଇଲୁ ଏଇଠି ଅଛି ଶଳା ଆଇଲୁ ଖାଇକିନା କହିଛି ଚାଲୁନି ମରିଗଲା ମୁଁ କମ୍ପାନୀ ଛାଡିକି ଚାଲିଲି ମୁଁ ବି ଚାଲିଲି ଯାଉଛି ଯା ମୁଁ ଚାଲିଲି ବାଏ ମୁଁ ଚାଲିଲି